ବନ୍ଧୁଗଣ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ ଆଜି ହେଉଛି ଭାରତର 77ତମ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ଏ ଭାରତ ଭୂମି ପବିତ୍ର ସମୃଦ୍ଧ ଉଚ୍ଚ ସଂସ୍କୃତି ସମ୍ପନ୍ନ, ଏହାକୁ সোনার ଭାରତ ବୋଲି କୁହାଯାଏ। ଆମ ଦେଶ ସାହସୀ ଦେଶପ୍ରେମୀମାନେ ମାତୃଭୂମିକୁ ଇଂରେଜ ଶାସନରୁ ମୁକ୍ତ କରିବା ପାଇଁ ବ୍ରିଟିଶ ଫୌଜ ଆଗରେ ଠିଆ ହୋଇଛନ୍ତି। ଭଗତ ସିଂ, ଚନ୍ଦ୍ରଶେଖର